ମା ଫାଉଣ୍ଡେସନ୍ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବନବୋଧ ପାଠଶାଳାର ପିଲାମାନଙ୍କୁ ପାଠ୍ୟକରଣ ସହ ମିଷ୍ଟାନ୍ନ ଓ ଖାଦ୍ୟ ପ୍ୟାକେଟ୍ର ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ସିଲିକନ୍ ମହାବିଦ୍ୟାଳୟର ସରକାରୀ ଅଧ୍ୟାପିକା ଡକ୍ଟର ଧରିତ୍ରୀ ମହାରଥ ଯୋଗଦେଇ ପିଲାମାନଙ୍କୁ ସମ୍ବିଧାନର ମୌଳିକ ଅଧିକାର ଓ କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ। ଆଜିର ଶିଶୁ କାଲିର ନାଗରିକ, ତା ଉପରେ ଦେଶର ନିର୍ଭର କଲେ ବୋଲି ମ୍ୟାଡ଼ାମ୍ ତାଙ୍କର ଅଭିଭାଷଣରେ କହିଥିଲେ। ମ୍ୟାଡ଼ାମ୍ ଶ୍ରୀମତୀ ଲେଙ୍କା ମଧ୍ୟ କହିଥିଲେ, ଆମେ ଅଧିକାର ପାଇଁ ବ୍ୟାକୁଳ ହେଉଛୁ, ମାତ୍ର ଆମ କର୍ତ୍ତବ୍ୟକୁ ଭୁଲି ଯାଉଛୁ, ଯାହା ଦେଶ ପାଇଁ ଶୁଭଙ୍କର ନୁହେଁ। ଏ କାର୍ଯ୍ୟକ୍ରମକୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀମତୀ ଲେଙ୍କା ଧରିତ୍ରୀ ମ୍ୟାଡ଼ାମ୍ଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ 4ଟି ବସ୍ତିର ଗୁରୁମା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ତଥା ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ ପରିଚାଳନା କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ବକ୍ତୃତା ଗୀତ ଓ ନାଚର ଆଶାର ଜମିଥିଲା। ମୋ ନାଁ ଡକ୍ଟର ଧରିତ୍ରୀ ମହାରଥ, ମୁଁ ସିଲିକନ୍ ଆସୋସିଏଟ୍ ପ୍ରଫେସର ପଦାର୍ଥ ବିଜ୍ଞାନ ବିଭାଗରେ ରହିଛି। ଆପଣ ଯେଉଁ କାର୍ଯ୍ୟକ୍ରମ ଆସିଲେ କ'ଣ ଆସିଲେ କ'ଣ ରହିଛି ଆପଣଙ୍କର ମତ? ମୁଁ ପ୍ରଥମେ ପ୍ରେରଣା କାର୍ଯ୍ୟକ୍ରମ ଦେଖିଥିଲି, ଓଟିଭିରେ ସେଟା ପ୍ରସାରିତ ହୋଇଥିଲା। ସେଇଠି ମୁଁ ନିବେଦିତା ମ୍ୟାଡ଼ାମ୍ଙ୍କ ବିଷୟରେ ଜାଣିବାକୁ ପାଇଥିଲି ଏବଂ ମୋତେ ଆଗ୍ରହର ସହିତ ମୁଁ ତାଙ୍କ ସହିତ ମିଶିବାକୁ ଚାହିଁଛି। ଆପଣଙ୍କୁ ଥରେ ମିଶିଛି, ମୁଁ ତାଙ୍କୁ ଦେଖି ସବୁ ମନରେ ଆଗ୍ରହ ବି ଥିଲା, ଯେହେତୁ ସମାଜ ଆମ ପାଇଁ ଅନେକ କିଛି କରିଛି, ଆମେ ବି ସମାଜ ପାଇଁ କିଛି କରିବା, ସେଇଟା ମୋର ସବୁବେଳେ ମନ ଖୁସି ଥିଲା। ଏବଂ ମୁଁ ଗୋଟେ ଉପାୟ ଖୋଜୁଥିଲି, କାହାଦ୍ୱାରା ମୁଁ କିଛି ସମାଜ ପାଇଁ କିଛିଟା ଅନ୍ତତଃ ଅତି ସୁଖ ହେଲେ ବି କିଛିଟା ମୁଁ ସମୟ ଦେଇକି କିଛି କରିପାରେ, ସେଇଟା ମୁଁ ନିବେଦିତା ମ୍ୟାଡ଼ାମ୍ଙ୍କ ସହିତ ସହଯୋଗରେ କିଛି କରିବାକୁ ମୋର ଏଇଟା ସାମ୍ୟ ପ୍ରଚେଷ୍ଟା। ତେଣୁ ମୁଁ ସେଇ ବର୍ଣ୍ଣବୋଧ ପାଠଶାଳାକୁ ବିଭିନ୍ନ ଛୁଟିଦିନ ମାନଙ୍କରେ ଅତି କିଛି ସମୟ ଅତିବାହିତ କରିବାକୁ ଚାହୁଁଛି। ପ୍ରଚେଷ୍ଟା ଦେଖିଲା ପରେ ତାଙ୍କ ମନ ବଳାଇଥିଲା ଏବଂ ସେ ମଧ୍ୟ ଆଜି ଏଭଳି ଏକ ସୁଯୋଗ ପାଇଛନ୍ତି ଯିଏକି ସରସ୍ୱତୀ ପୂଜା ଏବଂ January 26 ସେହି ମୁହୂର୍ତ୍ତରେ ସେ ଆଜି ତାଙ୍କ ସହିତ ମିଶିଛନ୍ତି ଏବଂ ପିଲାମାନେ ମଧ୍ୟ ବିଭିନ୍ନ ବିଷୟରେ କହିଛନ୍ତି ଆଉ ମଧ୍ୟ ଆହୁରି ମଧ୍ୟ ଆସିବେ ଏଇଭଳିଆ କହିଛନ୍ତି, ଯାହାକି ପିଲାମାନଙ୍କ ପାଇଁ ଭଲ ଉପଦେଶ ମଧ୍ୟ କହିଥିଲେ। ଭୁବନେଶ୍ୱର କର୍ମ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ TV।